ନମସ୍କାର ବନ୍ଧୁମାନେ ବିଶ୍ୱର ସର୍ବବୃହତ୍ ଗୁରୁକୁଳ ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଥିବା ମହର୍ଷି ସନ୍ଦୀପନୀଙ୍କ ଆଶ୍ରମ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ ଏହି ଆଶ୍ରମରେ ପ୍ରଥମେ ବିଦ୍ୟା ଆରମ୍ଭ କରିଥିଲେ ଭାଇ ବଳରାମ ସଖା ସୁଦାମା ଓ ଅନ୍ୟ ସହପାଠୀଙ୍କ ସହ ଭଗବାନ ଶ୍ରୀକୃଷ୍ଣ ଏହି ଆଶ୍ରମରେ বিদ্যা আৰম্ভ কৰিলে আৰম্ভ কৰিলে পাঠ পঢ়া প্ৰথম অৰম্ভ কৰিলে এই আশ্ৰমৰে দেখন্তু চমৎকাৰ ভাৱেৰে ভগৱান শ্ৰীকৃষ্ণকৰ শিক্ষা লাভ বৰ্ণিত এই আশ্ৰমৰে দেখন্তু বিদ্যালাভ কৰিলে শ্ৰীকৃষ্ণ ভগৱান এই পবিত্ৰ স্থানৰে হি ଭଗବାନ ଶ୍ରୀକୃଷ୍ଣଙ୍କୁ ଜଗଦ୍ଗୁରୁ ଉପାଧି ମିଳିଥିଲା ବସୁଦେବ ସୁତଦେବ କଂସଚାରଣର ମର୍ଦ୍ଦନମ୍ ଦେବକି ପରମାନନ୍ଦମ୍ କୃଷ୍ଣଙ୍କ ବନ୍ଦେ ଜଗଦ୍ଗୁରୁ ଶ୍ରୀକୃଷ୍ଣ ଚଉଷଠି ଦିନରେ ଚଉଷଠି ବିଦ୍ୟା ଏବଂ ଷୋହଳ କଳା ବିଷୟରେ ଜ୍ଞାନ ଆହରଣ କରିଥିଲେ ଏହି ଆଶ୍ରମରେ ଶ୍ରୀକୃଷ୍ଣଙ୍କ ଶିକ୍ଷା କେବଳ ଅର୍ଜୁନଙ୍କ ପାଇଁ ନଥିଲା ଭଗବଦ୍ ଗୀତାରେ ଶ୍ରୀକୃଷ୍ଣଙ୍କ ଶିକ୍ଷା ସମଗ୍ର ମାନବ ସମାଜର କଲ୍ୟାଣ ପାଇଁ ଥିଲା ଏଣୁକରି ଶ୍ରୀକୃଷ୍ଣଙ୍କୁ ଜଗଦ୍ଗୁରୁ କୁହାଯାଏ ବସୁଦେବ ସୁତଦେବ କଂସ ଚାଣୁର ମର୍ଦ୍ଦନମ୍ ଦେବକୀ ପରମାନମ୍ କୃଷ୍ଣ ବନ୍ଦେ ଜଗଦ୍ଗୁରୁ ଶ୍ରୀକୃଷ୍ଣଙ୍କ ଶିକ୍ଷା ସାରା ଜଗତ ପାଇଁ ଗ୍ରହଣୀୟ ଅଟେ ଶ୍ରୀକୃଷ୍ଣଙ୍କ ଶିକ୍ଷା ସମସ୍ତଙ୍କ ପାଇଁ ସମାନ ଅଟେ ଗୁ ଅର୍ଥ ଅନ୍ଧାର ଓ ରୁ ଅର୍ଥ ବାହାର କରିବା ଭଗବଦ୍ ଗୀତା ଅଜ୍ଞାନ ତାର ଅନ୍ଧାରରୁ ଜୀବକୁ ମୁକ୍ତ କରି ପରମଙ୍କ ସହ ମିଳନର ରାସ୍ତା ଦେଖାଏ ବନ୍ଧୁମାନେ ଦେଖନ୍ତୁ ଉଜ୍ଜୟିନୀର ସନ୍ଦୀପନୀ ଆଶ୍ରମ ଯେଉଁଠି ଭଗବାନ ଶ୍ରୀକୃଷ୍ଣ ବିଦ୍ୟା ଆରମ୍ଭ କରିଥିଲେ ଅତି ଚମତ୍କାର ଭାବରେ ବର୍ଣ୍ଣିତ ଦେଖନ୍ତୁ ଗୁରୁ ଶିଷ୍ୟଙ୍କର କିପରି ଅତି ପବିତ୍ର ସମ୍ପର୍କ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ ପାଠ ପଢ଼ୁଛନ୍ତି ଏହା ସନ୍ଦୀପନୀ ଆଶ୍ରମ ଉଜ୍ଜୟନୀର ମଧ୍ୟପ୍ରଦେଶରେ ଅଛି ଦେଖନ୍ତୁ ମହାନ ଗୁରୁ ମହର୍ଷି ଗୁରୁ ସନ୍ଦୀପନୀ କିପରି ପାଠ ପଢ଼ାଉଛନ୍ତି ଶିକ୍ଷାଲାଭ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଅତି ସୁନ୍ଦର ଭାବେ ଖୋଦିତ ଦେଖନ୍ତୁ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ହେନାଥ ନାରାୟଣ ବାସୁଦେବାୟ ଏହି ଆଶ୍ରମରେ ଶ୍ରୀକୃଷ୍ଣଙ୍କ ସହିତ ଗୁରୁ ସନ୍ଦୀପନି ଓ ଭାଇ ବଳରାମ ମଧ୍ୟ ପୂଜା ପାଆନ୍ତି ଏହି ସନ୍ଦୀପନୀ ଆଶ୍ରମ ହେଉଛି ପୃଥିବୀର ସର୍ବବୃହତ୍ ଗୁରୁକୂଳ ଏହି ଗୁରୁକୂଳରେ ଏକ ପଥର ଅଛି ସେହି ପଥରରେ ଶ୍ରୀକୃଷ୍ଣ ଏକରୁ ଶହେ ଯାଏଁ ସଂଖ୍ୟା ଲେଖିଥିଲେ ଖୋଦେଇ ହେଇଅଛି ସେହି ପଥର ଏହି ପବିତ୍ର ଗୁରୁକୂଳରେ ଏହି ଆଶ୍ରମରେ ରହିଛି ପବିତ୍ର ଗୋମତୀ କୁଣ୍ଡ ଭଗବାନ ଶ୍ରୀକୃଷ୍ଣ ଗୁରୁ ସନ୍ଦୀପନୀଙ୍କ ଦର୍ଶନ ପାଇଁ ସମସ୍ତ ତୀର୍ଥର ଜଳ ଆଣି ଏହି କୁଣ୍ଡରେ ପୂର୍ଣ୍ଣ କରିଥିଲେ ଦେଖନ୍ତୁ କିପରି ସୁନ୍ଦର ଭାବେ ଶ୍ରୀକୃଷ୍ଣ ଭଗବାନଙ୍କର ଶିକ୍ଷାଲାଭର ବିଦ୍ୟାଲାଭର ଚରିତ୍ର ଗୁଡ଼ିକ ଅତି ସୁନ୍ଦର ଭାବରେ ଖୋଦିତ ହୋଇଅଛି ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ହେନାଥ ନାରାୟଣ ବାସୁଦେବାୟ ବସୁଦେବ ସୁତଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନ କୃଷ୍ଣ ବନ୍ଦେ ଜଗଦ୍ଗୁରୁ ପ୍ରକୃତରେ କୃଷ୍ଣ ହେଲେ ଜଗତର ଗୁରୁ ସମସ୍ତ ଜୀବଜଗତର କଲ୍ୟାଣ ପାଇଁ ଭଗବଦ୍ ଗୀତାରେ ଶ୍ରୀକୃଷ୍ଣଙ୍କର ଉପଦେଶ ଅମୂଲ୍ୟ ଅଟେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ୍ ବ୍ରହ୍ମ ତସ୍ମେଶ୍ରୀ ଗୁରୁବେ ନମ ଶ୍ରୀକୃଷ୍ଣ ହେଲେ ଜଗଦ୍ଗୁରୁ বন্ধু মানে মোর চ্যানেল দয়া করে সবসক্রাইব করুন লাইক করু সেয়ার করু ও কমেন্ট করব